ନମସ୍କାର କେମିତି ଅଛନ୍ତି ଆଶା କରୁଛି ବୋଲେ ଆପଣମାନେ ବହୁତ ହି ଭଲ ଥିବେ ମୁଁ ବି ଆଜ୍ଞା ବହୁତ ଭଲରେ ଅଛି ଆଜି କିନ୍ତୁ ଗୋଟେ ଭଲ ଭଲ କଥାରେ ବୋଇଲେ ସମାନ ଗୋଟେ ଟିଣ କଥାଟେ ବୋଇଲେ କହିବାକୁ ଆସିଛି ଟିଣ ମାନେ ବୁଝିପାରିଲେନି ଏ ଟିଣ ଛାତ ଛପର ଏଇସବୁ ତ କଥା ବୋଇଲେ ଆମମାନଙ୍କ କଥା ଆଉ ଆମେ ଥୋଡ଼ି ନା ବୋଇଲେ ବଡ଼ ବଡ଼ିଆ ହେଇଛୁ ପୁରା 4 ମହଲା 10 ମହଲା 20 ମହଲା କଥା କହିବୁ ଆଜ୍ଞା ଏଇ 4 ମହଲା 10 ମହଲା କଥାରୁ ଗୋଟେ କଥା ବୋଇଲେ ମନେ ପଡ଼ିଲା ଯେ ଆପଣଙ୍କ ଏବେ ଚୋରି ଫୋରି ହେଇଛି ବହୁତ ଚୋରି ହେଇଥିବ ହଉ ଆଜ୍ଞା ଚୋରି ପାର୍ଟଟାକୁ ଟିକେ ରଖିବା ଆଉ ଗୋଟେ କଥା କହୁଛି ବୋଇଲେ ମହାତ୍ମା ଗାନ୍ଧୀ କହିଥିଲେ ସ୍ୱଚ୍ଛ ଯେଉଁଠି ଅଛି ସେଇଠି ବୋଇଲେ ଭଗବାନ ଅଛନ୍ତି ଆଉ ତାଙ୍କ କଥାକୁ ଅନୁସରଣ କରିକି ଆମ ପ୍ରଧାନମନ୍ତ୍ରୀ କ'ଣ କଲେ ସ୍ୱଚ୍ଛ ଭାରତ ଅଭିଯାନ ବୋଇଲେ ଆରମ୍ଭ କରିଦେଲେ ଆଉ ତା ଲାଗି କେତେବେଳେ କେତେ କେତେ ଟଙ୍କା ବେଲେ ଖର୍ଚ୍ଚ କରିଥିଲେ କେତେ କେତେ ଯୋଜନା ବେଲେ କରିଥିଲେ ହେଲେ ସବୁ ଯୋଜନା ପୁରା ପସର ଫାଟିଗଲା କ'ଣ ପାଇଁ କିଛି ଗୁଡ଼େ କରପ୍ଟେଡ଼ ଲୋକମାନଙ୍କ ପାଇଁ ଆଉ ସେ କରପ୍ଟେଡ଼ ଲୋକମାନେ ଏତିକି ଲେବୁଲର ଇଚ୍ଛା ହବ ଟିକେ ଛିଡ଼ା କରିଦେବେ ହାତରେ ପୁରା ଟମାଟୋ କେଚପ୍ ଲଗେଇ ଠାଠା ଠାଠା ଦୁଇଟା ଲାଦିଦେବା ପାଇଁ ଭାବୁଥିବେ ଚାନ୍ଦିନୀ କାଣା ଏତେ ଟେନସନ୍ରେ ସକାଳୁ ଆସିକି ମାଡ଼ ମାରିବା କଥା କହିଲେଣି କାଣା ମାଡ଼ ମାରିବା କଥା କହିନି ଦେଖନ୍ତୁ ମୁଁ ଆଜି ଗୋଟେ ପ୍ରଥମ କରି ଜାଣିଲି ମୁଁ ସବୁଠୁ ଜାଣିଥିଲି ଗାଁ ମାନଙ୍କରେ ଯେଉଁମାନଙ୍କର ଘର ଥିବ ତାଙ୍କୁ ବୋଇଲେ ଗୋଟେ ଲେଟିନ୍ ଦେବାର ଜାଣିଥିବେ ହେଲେ ଏଠି କଥାଟା କ'ଣ ଜାଣିଛନ୍ତି ନା ଯଦି ଆପଣଙ୍କୁ 18 ବର୍ଷ ଆପଣଙ୍କ ଘରେ ଯେତେ ଜଣ 18 ବର୍ଷିଆ ଲୋକ ଅଛନ୍ତି ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଲେଟିନ୍ ହବ ବାପରେ ପୁରା କୋଟିପତି ଘର ହେଇଥିଲେ ବି ତାଙ୍କର ଯେତିକି ଜଣ ମେମ୍ବର ତାଙ୍କର ସେତିକିଟା ଲେଟିନ୍ ବାଥରୁମ୍ ନଥିବ ଏଠି କ'ଣ ହେଇଛି ଆମ କଣ୍ଟ୍ରାକ୍ଟର ବାବୁ ଗୋଟେ ଗାଁକୁ ଯାଇଛନ୍ତି ଆଉ ସେଠି କହିଛନ୍ତି ଆପଣଙ୍କ ଘରେ ଯେତେ ଜଣ 18 ବର୍ଷରୁ ଉର୍ଦ୍ଧ ଅଛନ୍ତି ଆଉ 18 ବର୍ଷ ତଳକୁ ଥିଲେ ତାଙ୍କର ତ କିଛି କାଗଜ ପତ୍ର ଖାତା ଖତିଆର ନଥିବ ନା ତାଙ୍କର ଆଧାର କାର୍ଡ଼ଟା ମୋତେ ଦିଅନ୍ତୁ ଆଉ ଆପଣଙ୍କର ଲେଟିନ୍ ବାଥରୁମ୍ କରିଦେବା ଦାୟିତ୍ୱଟା ମୋର ହାଏ ହାଏ କିଏ କ'ଣ କଥା ଜଣଙ୍କ ଘରେ ଯଦି 5-6 ଜଣ ଥିବେ ହେଲେ 5-6 ଜଣଙ୍କର ମାନେ 5ଟା ଲାଟିନ୍ ବାଥରୁମ୍ ଗଭର୍ଣ୍ଣମେଣ୍ଟ ଦେଉଛି କିଏ ତା ମାନେ ଇଏ ପୁରା ବଢ଼ିଆ କଣ୍ଟ୍ରାକ୍ଟର ହେଇଥିବେ ଯାହା କୁହ ଟୋଟାଲି କେବେ ପଇସା ପତ୍ର ଖାଉନଥିବେ ଝାକାସ କଣ୍ଟ୍ରାକ୍ଟର ହେଇଥିବେ ଚାଲନ୍ ଦେଖିବା ଲାଟିନ୍ ଆଜ୍ଞା ମୋର 4-6 ମାସ ହେଲାଣି କାମଟା ହେଇଛି କିନ୍ତୁ ଗୋଟା ଗୋଟା ପରିବାରରେ 4-6ଟା 5ଟା ଏମିତି ଲାଟିନ୍ ହେଇଛି ଯେଉଁମାନଙ୍କର 18 ଏବଭ୍ ସେମାନଙ୍କର ସମସ୍ତଙ୍କର ଲାଟିନ୍ ଆସିଛି ବୋଲି କଣ୍ଟ୍ରାକ୍ଟର ମାନେ 2-3 ଜଣ ଆସିକି ଛଡ଼ାରମ୍ପା ହେଲେ ଲୋକ ସମସ୍ତେ ଆମ ଗାଁର ଲୋକ ସମସ୍ତେ 18 ଏବଭ୍ ଯେଉଁମାନେ ଅଛନ୍ତି ତାଙ୍କର ଆଧାର କାର୍ଡ଼ ସବୁ ତାଙ୍କୁ ଦେଲେ କିନ୍ତୁ କାମଟା ହେଲେ ତା ଭିତରେ ଫ୍ୟାନ୍ ବସି ନାହିଁ ନନ୍ଦ ବସି ନାହିଁ ନନ୍ଦଗୁଡ଼ା ରାସ୍ତା କଡ଼ରେ ଯେ ଯାହା ଘରେ ଥୋଇ ଦେଇକି ପଳେଇଛନ୍ତି 4-6 ମାସ ହେଲାଣି ଆଉ ଦେଖା ନାହିଁ ଲାଟିନ୍ ଆମେ କେମିତି ବ୍ୟବହାର କରିବୁ ଲାଟିନ୍ଟା ଆମର ନନ୍ଦ ବସି ନାହିଁ ଫ୍ୟାନ୍ ଫ୍ୟାନ୍ କିଛି ନାହିଁ ଆଉ ବ୍ୟବହାର କରିବୁ କ'ଣ ଆଉ ଖାଲି ସିନା ଲାଟିନ୍ ସିନା କରିଦେଇ ଯାଇଛନ୍ତି ଖାଲି ନାଁକୁ ଗୋଟେ ଲାଟିନ୍ କରିଦେଇଛନ୍ତି ଲାଟିନ୍ଟା ଆମର ବ୍ୟବହାର କିଛି କରୁନୁ ହାଏ ହାଏ ଇଏ କ'ଣ ହେ ଆୟୋ ମୁଁ ତ ଗାଁରେ ଯେଉଁମାନଙ୍କର ଏଇ ଲାଟିନ୍ ବାଥରୁମ୍ ମିଳିଛି ବେଲେ ଦେଖିଥିଲି ତାଙ୍କର ଛାତ ପଡ଼ିଥିଲା ଆଉ ପେନ୍ ବସିଥିଲା ଆଉ ସେ ନନ୍ଦ ବେଲେ ବସିଥିଲା ଏଇଠି କ'ଣ ବେଲେ କିଛି ନାହିଁ କିସ ହେଲା ହେଇଟା ଏଇଠି ଯୋଉ କ'ଣ ସେ ଆଜବେଷ୍ଟ ଉପରେ ରଡ଼ ଦବା କଥା କ'ଣ ବାଉଁଶ ଲଗେଇ ଦେଇଛନ୍ତି ଦେଖ ହେ ପୁରା ଲମ୍ବା ଲାଇନ୍ କରିକି ଶୌଚାଳୟ ଭଳିଆ ପୁରା 4-5ଟା ଲାଟିନ୍ ବାଥରୁମ୍ କରିଦେଇଛନ୍ତି କିନ୍ତୁ ସେ କୋଉ କୂଳକୁ ନୁହେଁ ଲାଟିନ୍ କରାହେଇଛି ସତ କିନ୍ତୁ ଲାଟିନ୍ ସୁବିଧା କିଛି ନାହିଁ ଏକରେ ବନ୍ଧା ବସା ହେଇନି ଫ୍ୟାନ୍ ବସା ହେଇନି ପାଣି ସୁବିଧା ନାହିଁ ଯିବୁ କେମିତି କୋଉ ଗୋଟେ କଣ୍ଟ୍ରାକ୍ଟ କରିଥିଲା କିନ୍ତୁ ଆମେ ଜାଣିନୁ ନା କିନ୍ତୁ କରିକି ଯାଇଛନ୍ତି ସତ କିନ୍ତୁ ଭଙ୍ଗା ଭଙ୍ଗି ହେଇଛି ଲାଟିନ୍ ସବୁ କିଛି ତ ବସିନି ଆଜ୍ଞା ପ୍ୟାନ୍ ବସିନି ନନ୍ଦ ବି ବସିନି ଆଉ ଲୋକ ଆଉ କ'ଣ ବସିବେ କଣ୍ଟ୍ରାକ୍ଟ ସେ 8ଟା କୁଆଡ଼େ ଆସିଥିଲା ଟକିକି ଖାଇଦେଇଛି ଆଉ କ'ଣ କହିବ ଏଠି ଆଜ୍ଞା ଲାଟିନ୍ ବାଥରୁମ୍ର ପଇସା ବି ତମେ ଖାଇଯାଉଛ ଟିକେ ଲାଜ ସରମ ରଖ ହେ ନା ସେ ଲାଟିନ୍ ବାଥରୁମ୍ରୁ ଯାହା ବାହାରୁଛି ସେଗୁଡ଼ା ଖାଇଯାଅ ଅଲଜ୍ଜା ଦଳ ଏମିତିଆ ଲାଟିନ୍ ବାଥରୁମ୍ କରୁଛ ଏ ଗରିବ ଲୋକମାନଙ୍କ ଯେତେ ସବୁ ଟିକେ ବୁଦ୍ଧି ଫୁଦ୍ଧି ଥିବା ଲୋକ ଟିକେ ପାଠ ସାଠ ପଢ଼ିଥିବା ଲୋକ ସେମାନେ ହେଲେ ଠକାମିର ଟିକେ କମ୍ ଶିକାର ହେଉଛନ୍ତି ଏଇ ଯେଉଁ ଗରିବ ଲୋକ ଅତ୍ୟାଧିକ କମ୍ ପାଠ ପଢ଼ିଥିବା ଲୋକ ଏ ଆଦିବାସୀ ଲୋକମାନଙ୍କୁ ଏ କଣ୍ଟ୍ରାକ୍ଟର ଯାଇକି ଏଇ ଲେବୁଲରେ ଠକିଛ କିଏ ତମମାନେ ଆଜ୍ଞା ଏଇ ପ୍ରକାର ଅବସ୍ଥା ଖାଲି ଏ ଆଠଗଡ଼ ଜିଲ୍ଲାରେ ଥିବା ଆଦିବାସୀମାନଙ୍କ କଥା ନୁହେଁ ବହୁତ ଲୋକଙ୍କର କଥା ଏଇଠି ମୁଁ ଗୋଟେ ଛୋଟ କଥା କହିବି ଯେତେବେଳେ ଆପଣମାନଙ୍କର ଘରେ ସେଇଟା ଗୋଟେ ଚିତ୍ରଟା କାଟୁଥିବେ ଲେଖା ହେଉଥିବ ଏଇଟା ଏଇ ଯୋଜନା ହେଲା ଗୋଟେ କଳା କଲର୍ରେ ତାପରେ ଆପଣମାନଙ୍କୁ ଛିଡ଼ା କରି ଫଟୋଟେ ଉଠାଉଥିବେ ତା ମାନେ କ'ଣ ବେଲେ ଆପଣମାନଙ୍କୁ ସବୁ ସରିଗଲା ଆପଣଙ୍କ କାମ ତାପରେ ଆପଣ ଫଟୋ ଉଠେଇବେ ଆପଣ ପୂର୍ବରୁ କାଣା ଫଟୋ ଉଠାଉଛନ୍ତି ଆପଣମାନେ ବି ଆଜ୍ଞା ଅଜବ
आमे माने काकू हाथ कामडा देखेले के बाहा गिलिबो आपण मानको से माने आसी कहि दउचंती जे आपण मानकर लैट्रिन बाथरूम अछि नियंतु 5000 आपण 5000 रे खुश से 10000 खाई खुश ताप जे तबे सब भांगी भोंगी जीवो आपण अभिजोग नै के आसुचंती आके आमे कोर्ट केत्ते आमे गवर्नमेंट को दोष दबा सब बेले कोन समस्त बेले आसी के आमे दुख बुझि परबे कि केबे ना केबे आमो आमो को भी निजे सचेतन होबा को पडियो छाड़ू आज्ञा एम जी से जानी था आज यही अवस्था न था एमती कई ठकी पारि न था आपण मैने टे लाज सरम रखत आज्ञा ये गरीब लोक क्या जाए अभोग बोले करिए आपण मानक जो मैंने टाँह खाई हाय हाय कौन कहबी जदि गोटे जगार 15000 टाँचा मिलू से 15000 आउ जन पाखक से 12000 होपर आउ जन पाखक आसा 10000 आउ जन पाखक आसो से 7000 जो लोक हिताधिकारी पाखक आसो से 5000 टाँग थी आ 5000 पांचटा लैट्रीन बाथरूम से बाली उपर ही पैन मिल लैट्रीन बाथरूम मिलियन ओ बाबा रे ए करप्शन देखि देखि मो मुंडा पूरा टीण हो गला ने गोटे कथा मन रखि था केबे निजो को कहा को ठकिया को परमिशन दियंतुनी जे कि आपण को घरे पसि के आपण को ठकि दे जाउचंती आउ आमे ठक्कामी रे पड़ी साला परे जत्ते अभिजोग कले भी किए सुनिबेनी काई ना सेई माने ही ठकिचंती जो मानक पाखरे बेले आपण जई अभिजोग करिवे आ से माने केण आपण को न्याय देबे मु भी गोटे कथा बुझी पारुनी सतरे जदि लोक मैंने कौट जाइए अभियोग करेंगे सतरे कौन एम को न्याय मिल ना एमती 5000 3000 लोभ देखे कि एमती बेले बड़ बड़िया मैंने ठकी चलते देखु जदि एमती कंट्राक्टर कि लाइन ऑफिसर मैंने मो हाबुड़ रे पड़िए चंडी राण जदि से लैट्रीन बाथरूम मो समाधि न देवी ना मो ना भी चांदनी नुहे आसुची नमस्कार।